ଆସନ୍ତା 24ରେ ସୁଭଦ୍ରା ଟଙ୍କା ମିଳିବ ନା ରିଜେକ୍ଟ ହୋଇଯାଇଛି ଆପଣଙ୍କ ଫର୍ମ? ନିଜ ଫୋନରେ ଏମିତି କରନ୍ତୁ ଚେକ୍। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ। ଆସନ୍ତା 24 ତାରିଖରେ ମହିଳାଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁ ମହିଳାମାନେ ପୂର୍ବ ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା ଟଙ୍କା କେବେ ଖାତାକୁ ଆସିବ, ସେ ନେଇ ଚିନ୍ତାରେ ଥିଲେ ହିତାଧିକାରୀ। ସମସ୍ତ ଡକ୍ୟୁମେଣ୍ଟ ସଠିକ ଥିବା ସତ୍ତ୍ୱେ ଏଯାଏ ବି ଅଧେ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ, ଯାହାକୁ ନେଇ ସେମାନେ ଏବେ ବି ଦ୍ୱନ୍ଦ୍ୱରେ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅପେକ୍ଷା କରିଥିବା ମହିଳାମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି। 24 ତାରିଖରେ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣ ଯୋଗ୍ୟ କି ନାହିଁ, ଆପଣଙ୍କ ଫର୍ମ ରିଜେକ୍ଟ ହୋଇଛି କି ନାହିଁ, ସେ ବାବଦରେ ଜାଣିବା ନିହାତି ଜରୁରୀ। ଅନ୍ୟପଟେ ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏଯାବତ 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ବିଭିନ୍ନ ତ୍ରୁଟି କାରଣରୁ ଆବେଦନ ପତ୍ର ରିଜେକ୍ଟ ହୋଇଛି। ତେବେ ଏହି ରିଜେକ୍ଟ ଲିଷ୍ଟରେ ଅଛି କି ଆପଣଙ୍କ ନାମ? ଆପଣ ବି ଏହି ପର୍ଯ୍ୟାୟରେ ପାଇବେନି କି ସୁଭଦ୍ରା ଟଙ୍କା? ରିଜେକ୍ଟ ଲିଷ୍ଟରେ ନାମ ଅଛି କି ନାହିଁ କେମିତି ଜାଣିବେ? ଆପଣ ନିଜ ମୋବାଇଲରେ ମଧ୍ୟ ଏହି ଲିଷ୍ଟ ଦେଖିପାରିବେ। ଆସନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ। ପ୍ରଥମେ ମୋବାଇଲରେ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ସୁଭଦ୍ରା ଯୋଜନା ପୃଷ୍ଠା ଖୋଲିଯିବ। ତାପରେ ସେଠାରେ ଆପଣଙ୍କୁ କିଛି ବକ୍ସ ଦେଖାଯିବ। ସେଥିମଧ୍ୟରୁ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଆଉ ଏକ ପୃଷ୍ଠା ଖୋଲିଯିବ। ସେଥିରେ ଏନପିସିଆଇ ରିଜେକ୍ଟ ତାଲିକା ଦେଖାଯିବ। ତଳକୁ ଆପଣଙ୍କ ଜିଲ୍ଲା, ବ୍ଲକ ଓ ଜିପି ବା ୱାର୍ଡ ଦେଖାଯିବ। ସେହି ବକ୍ସ ପୂରା କରିବା ପରେ ସେଠାରେ ବ୍ଲକ ନାମ ଓ ରିଜେକ୍ଟ ହୋଇଥିବା ହିତାଧିକାରୀଙ୍କ ନାମ ପିଡିଏଫ୍ ଦେଖାଯିବ, ଯାହାକୁ କ୍ଲିକ୍ କଲେ ଆପଣ ହିତାଧିକାରୀଙ୍କ ନାମ ଦେଖିପାରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତେବେ ସୁଭଦ୍ରା ସହାୟତା ପାଇବା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ସରକାର ସୂଚନା ଦେଇଛନ୍ତି। ତେବେ ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତିନି ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ସଂଶୋଧନ କରିବାରେ ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତିନି ପର୍ଯ୍ୟାୟ ଟଙ୍କା ଦିଆଯିବ।